पहलगाम आक्रमण को एक वर्ष पूर्ण घाटी रे एबे भी जीवित रही सही भयावह आक्रमणर स्मृति धीरे धीरे फेरुछंती पर्यटक। 22 एप्रिल 2025 सही कला दिवस को आज एक वर्ष पूरी। पहलगाम रे होइतिबा सही बर्बरचित आतंकवादी आक्रमण केवल काश्मीर नुहे बरं सारा देश को स्तब्ध कर देथिला। घटनार एक वर्ष पर आज मध्य सही भयंकर स्मृति लोकंक मनरे सतेज रही, किंतु यह माध्यम काश्मीर पुणी थे निज गोड़े छिड़ा हवाकू चेष्टा करुछि। ଏହି ଆକ୍ରମଣରେ ମୋଟ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅଧିକାଂଶ ପର୍ଯ୍ୟଟକ ଥିଲେ। ଜାମ୍ମୁ କାଶ୍ମୀର ପର୍ଯ୍ୟଟନ ଶିଳ୍ପକୁ ଶହ ଶହ କୋଟି ଟଙ୍କାର ରାଜସ୍ୱ ହାନି ସହିବାକୁ ପଡ଼ିଥିଲା। ହୋଟେଲ ବୁକିଂ ବହୁ ପରିମାଣରେ ବାତିଲ ହୋଇଥିଲା। ଆକ୍ରମଣ ପରେ କିଛି ସମୟ ପାଇଁ ଉପତ୍ୟକା ଶୂନଶାନ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବଦଳୁଛି। ବେତାବ ଭ୍ୟାଲି, ସୋନମାର୍ଗ ଏବଂ ଗୁଲମାର୍ଗ ଭଳି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ପୁଣି ଦେଖିବାକୁ ମିଳୁଛି। ହସ୍ତଶିଳ୍ପ ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ପୁଣି ଖୋଲିଛି। ଯଦିଓ ପୂର୍ବ ଭଳି ଚହଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫେରିନାହିଁ, ତଥାପି ସ୍ଥାନୀୟ ବ୍ୟବସାୟୀମାନେ ଆଶାବାଦୀ ଅଛନ୍ତି। ସୁରକ୍ଷା ପାଇଁ ହେଉଛି ଅତ୍ୟାଧୁନିକ ବ୍ୟବସ୍ଥା। ସରକାର ଏବଂ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଭରସା ଜିତିବା ପାଇଁ ଅନେକ ନୂଆ ପଦକ୍ଷେପ ନିଆଯାଇଛି। ପହଲଗାମରେ ସୁରକ୍ଷା ବଢ଼ାଇବା ପାଇଁ ଏକ ନୂତନ କ୍ୟୁଆର୍ କୋଡ୍ ସିଷ୍ଟମ ଲାଗୁ କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକ ଏବଂ ସେବା ପ୍ରଦାନକାରୀଙ୍କର ରିଅଲ ଟାଇମ୍ ଭେରିଫିକେସନ କରାଯାଇପାରୁଛି। ଅନଧିକୃତ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବା ସହ ଅଣ ଅନୁମୋଦିତ ବ୍ୟକ୍ତିଙ୍କ ପ୍ରବେଶକୁ ନିୟନ୍ତ୍ରଣ କରାଯାଉଛି। କାଟ୍ରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଦୁନିଆର ସବୁଠାରୁ ଉଚ୍ଚ ରେଳ ବ୍ରିଜ୍ ଯଥା ଚେନା ବ୍ରିଜ୍ ଦେଇ ଯାତାୟାତ ସୁବିଧା ପର୍ଯ୍ୟଟକଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଛି। ତେବେ ସତରେ କ'ଣ କାଶ୍ମୀର ସୁରକ୍ଷିତ? ବର୍ତ୍ତମାନ କାଶ୍ମୀର ଭ୍ରମଣରେ ଆସୁଥିବା ପର୍ଯ୍ୟଟକଙ୍କ ମତ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ପର୍ଯ୍ୟଟନ ମାଧ୍ୟମରେ ଉଚିତ ଜବାବ ଦେବା। ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ସରକାରଙ୍କ ଆଧୁନିକ ସୁରକ୍ଷା ବଳୟ କାଶ୍ମୀରକୁ ପୁଣି ଥରେ ଏକ ନିରାପଦ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳୁଛି। ଘଟଣାର ଏକ ବର୍ଷ ପରେ କାଶ୍ମୀର ପୁଣି ଥରେ ପୃଥିବୀର ସ୍ୱର୍ଗର ମାନ୍ୟତା ଫେରାଇ ଆଣିବାକୁ ପ୍ରସ୍ତୁତ ହେଉଛି। ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଏବଂ ପର୍ଯ୍ୟଟକଙ୍କ ଆଗମନ ସୂଚାଉଛି ଯେ ଉପତ୍ୟକାରେ ଖୁବ୍ ଶୀଘ୍ର ପୂର୍ବ ଭଳି ରୌନକ ଫେରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।